ତାଙ୍କ କଥାରେ ଆମେ କ'ଣ କରିପାରିବୁ? ଆମେ ତ ଆମ ପରୀକ୍ଷାରେ ଯିଏ ନମ୍ବର ରଖିଛି ତା ଅନୁସାରେ ମେରିଟ୍ ଲିଷ୍ଟ କରିବୁ ନା। କିଏ କେଉଁ ପରୀକ୍ଷାରେ କେତେ ନମ୍ବର ରଖିଥିଲା ତା ଭିତରେ ତ ଆମେ ମେରିଟ୍ ଲିଷ୍ଟ ତିଆରି କରିବୁନି। ପ୍ରଶ୍ନ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ର ଅଧ୍ୟକ୍ଷ ସଦସ୍ୟ ବା କର୍ମଚାରୀ ତିଆରି କରନ୍ତି ନାହିଁ, ଦେଖନ୍ତି ନାହିଁ, ଜାଣନ୍ତି ନାହିଁ। ଓଡ଼ିଶା ପୋଲିସର କନଷ୍ଟେବଲଠାରୁ ଓଡ଼ିଶା ପୋଲିସର ପୋଲିସ ମହାନିର୍ଦ୍ଦେଶକ ଡିଜି ପର୍ଯ୍ୟନ୍ତ କେହି ଏ ପ୍ରଶ୍ନ ଦେଖନ୍ତି ନାହିଁ। ଓଡ଼ିଆ ପ୍ରଶ୍ନ ଛାଡ଼ିଲେ ବାକିତକ ପ୍ରଶ୍ନ ଓଡ଼ିଶା ବାହାରେ ପ୍ରସ୍ତୁତ କରାଯାଏ, ଓଡ଼ିଶା ବାହାରେ ଛପା ହୁଏ ଏବଂ ସେ ଯେଉଁ ସିଲ୍ ଯୌମୁଦ ଟ୍ରଙ୍କ ଗୁଡ଼ାକ ଏସ୍ପିମାନଙ୍କ ପାଖକୁ ଯାଏ। ଆମର ଏସ୍ପିମାନେ ପରୀକ୍ଷା କରିଛନ୍ତି, ସବୁ ଜିଲ୍ଲାରେ ଏସ୍ପି କରିଛନ୍ତି ଏବଂ 43 ଏକ୍ଜାମିନେସନ୍ ସେଣ୍ଟରରେ ଏକ୍ଜାମିନେସନ୍ ସେଣ୍ଟର ଯେଉଁ ପ୍ରିନ୍ସିପାଲ ଭାଇସ୍ ପ୍ରିନ୍ସିପାଲ ଯେଉଁମାନେ କରିଛନ୍ତି ସେମାନେ କରିଛନ୍ତି।